ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦେଖିପାରୁଛନ୍ତି ଆଜିର ମୋର ପଖାଳ କଂସା। ପଖାଳ କଂସା ସାଙ୍ଗରେ ଅଛି ସ୍ପେଶାଲ ରେସିପି ଆଳୁ ପୋଟଳ ଭର୍ତ୍ତା। ଏଇଟା ବହୁତ ମୋର ପ୍ରିୟ। ଛୋଟବେଳୁ ମୋ ବୋଉ ବନାଏ, ମୁଁ ବହୁତ ଖାଇଛି। ଆଜି ମୁଁ ସେୟାର କରୁଛି ଆପଣମାନଙ୍କ ସହିତ ଆଳୁ ପୋଟଳ ଭର୍ତ୍ତା। ଏଇଟା ବହୁତ ଇଜି ବନେଇବା। ପ୍ରଥମେ ପୋଟଳକୁ ଭଲକି ଧୋଇଦେବା। ପୋଟଳ ଆଳୁକୁ ଭଲକି ଧୋଇ ଆଳୁର ଚୋପା ଛଡ଼େଇଦେବା ଆଉ ପୋଟଳର ଏମିତି ଉପର ଆଉ ତଳକୁ ଟିକେ ଟିକେ କାଟିଦେବା ଆଉ ଆଳୁ ପୋଟଳକୁ ପ୍ରେସରରେ ଲୁଣ ହଳଦୀ ଦେଇକି ସିଝେଇଦେବା। ଛୁଙ୍କ କରିବା ପାଇଁ ଏଠି କଡ଼େଇରେ ଜିରା ଟିକେ ଆଉ ସୋରିଷ ଟିକେ ଦେଇ କଟା ପିଆଜ, ଶୁଖିଲା ଲଙ୍କା ଦେଇ ପିଆଜକୁ ନାଲି ହେବା ପର୍ଯ୍ୟନ୍ତ ଭାଜିବା। ଏବେ ସିଝେଇ ରଖିଥିବା ଆଳୁ ପୋଟଳକୁ ଦେଇ ତାକୁ ଭଲ କରି ମ୍ୟାଶ୍ କରିଦେବା। ଆପଣ ଚାହିଁଲେ ଏମିତି ମ୍ୟାସର ୟୁଜ୍ କରିପାରିବେ, ନହେଲେ ଆପଣ ଗୋଟେ ଗିନାର ପଛପଟେ ବି ୟାକୁ ପ୍ରେସ୍ କରିକି ମ୍ୟାଶ୍ କରିପାରିବେ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇକି ରେଡ଼ି ହେଇଗଲା। ଆଉ ଏବେ ବାଢ଼ି ନେବା ଆମେ ଆମର ପଖାଳ। ପଖାଳ ସାଙ୍ଗରେ ଆଳୁ ପୋଟଳ ଭର୍ତ୍ତା, ମିକ୍ସଚର, ଆମ୍ବ ଆଉ ଏଠି ଅଛି ଅଣ୍ଡା ଆମଲେଟ୍। ଆଉ ଗୋଟେ ମୋର ରେଗୁଲାର ଜାଣିଥିବେ, ପାଗ ବିନା ଇନକମ୍ପ୍ଲିଟ୍ ଆମର ପଖାଳ। ଲେମ୍ବୁ, କାକୁଡ଼ି, ଶୁଖିଲା ଲଙ୍କାର ଗୋଟେ ପାଗ ଟିକେ ନହେଲେ ତ ହେବନି ବାଗ। ସେଥିପାଇଁ ଏଠି କାକୁଡ଼ିର ତାକେ ମଞ୍ଜି ଗୁଡ଼ାକ ଟିକେ ବାହାର କରିଦେଇକି ତାକୁ ଭଲକି ଲେମ୍ବୁ ଚିପୁଡ଼ିକି, ଲଙ୍କାକୁ ଭଲକି ଚକଡ଼ିକି ଗୋଟେ ବଢ଼ିଆ ରାଗୁଆ ରାଗୁଆ ପାଗ ହେଇଗଲେ ପଖାଳ ତ ଆମର ପୁରା ଉଡ଼ିଲା। ଆଉ କ'ଣ, ଆପଣମାନେ ବି ଘରେ ବନାନ୍ତୁ, ପଖାଳ ଏନ୍ଜୟ କରନ୍ତୁ। ଏବେ ତ ବର୍ଷା ସିଜନ୍, ପଖାଳ ଖାଇ ହେଉନି। ଫିର୍ ବି ଆମ ଓଡ଼ିଆଙ୍କୁ ପଖାଳ ଖାଇବାରେ କିଏ ବା ବାରେଇ ପାରିବ? ଆମକୁ କ'ଣ ରିଜନ୍ ଦରକାର ନା ସିଜନ୍ ଦରକାର ପଖାଳ ଖାଇବା ପାଇଁ? ସେଇଆ ନା? ଠିକ୍ କହିଲି ଯଦି ମୋତେ କମେଣ୍ଟରେ ଜଣାଇବେ। ଆପଣଙ୍କର